ଡିଜେ ଆଜେକ୍ସ 3 ଜଣ ଯୁବତୀକୁ ନିଜ ପ୍ରେମ ଜାଲରେ ଫସାଇଥିଲେ। ଆଜେକ୍ସ ଦ୍ୱାରା ପ୍ରତାରିତ 3 ଯୁବତୀ ହୋଇଥିଲେ ଏକାଠି। 3 ଯୁବତୀ ମିଶି କରିଥିଲେ ଗ୍ରୁପ୍। ଗ୍ରୁପ୍ରେ ସବୁବେଳେ ଆଜେକ୍ସଙ୍କ ବିଷୟରେ ହେଉଥିଲେ କଥା। ଡିଜେ ଆଜେକ୍ସଙ୍କ ମୃତ୍ୟୁ ପରେ ସାରା ଓଡ଼ିଶାରେ ଚହଳ ସୃଷ୍ଟି ହୋଇଥିଲା। କାହିଁକି ଡିଜେ ଆଜେକ୍ସ ମୃତ୍ୟୁବରଣ କଲେ, ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଆଉ ଏହାପରେ ଆଜେକ୍ସଙ୍କ ମୃତ୍ୟୁ ପଛରେ ଆଜେକ୍ସଙ୍କ ବାନ୍ଧବୀ ଜିଜ୍ଞାସା ଓ ପ୍ରେମ ବ୍ୟାପାରକୁ ନେଇ ଆଜେକ୍ସଙ୍କ ମୃତ୍ୟୁବରଣ କରିଥିବା ଚାରିଆଡ଼େ ଚର୍ଚ୍ଚା ହୋଇଥିଲା। କାରଣ ଯେତେବେଳେ ଆଜେକ୍ସଙ୍କ ମୃତ୍ୟୁ ପୂର୍ବରୁ ଅଡ଼ିଓ ସାମ୍ନାକୁ ଆସିଥିଲା, ସେତେବେଳେ ଆଜେକ୍ସଙ୍କ ସେଇ କେଇ ପଦ କଥା ହିଁ ସ୍ପଷ୍ଟ କରିଥିଲା ତାଙ୍କ ମୃତ୍ୟୁ ପଛରେ କ'ଣ ଥିଲା କାରଣ। ଆଉ ଏହାପରେ ଜିଜ୍ଞାସା ଓ ଆଜେକ୍ସକୁ ନେଇ ଗଣମାଧ୍ୟମ ଉଠିଲା ପଡ଼ିଲା। ହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଡିଜେ ଆଜେକ୍ସକୁ ନେଇ ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଯାହା ସମସ୍ତଙ୍କୁ ଚକିତ କରିଛି। ଡିଜେ ଆଜେକ୍ସ ଥିଲେ ରଙ୍ଗିଲା। ଜଣେ ନୁହେଁ, 3 3 ଜଣ ଯୁବତୀକୁ ପ୍ରେମ ଜାଲରେ ଫସାଇଥିଲେ ଆଜେକ୍ସ। ସେମାନଙ୍କ ସହିତ ରୋମାନ୍ସ କରୁଥିଲେ। ଏ ସମ୍ପର୍କରେ ଜାଣିବା ପରେ 3 ଯୁବତୀ ମିଶି ଖୋଲିଥିଲେ ଏକ ହ୍ୱାଟ୍ସଆପ୍ ଗ୍ରୁପ୍। ଏହି 3 ଜଣଙ୍କ ମଧ୍ୟରୁ ପୋଲିସ ଜଣକୁ ପଚରା ଉଚରା କରୁଥିବା ବେଳେ ଆଉ 2 ଜଣ ଖୁବ୍ ଶୀଘ୍ର ଜେରା କରାଯିବ ବୋଲି କହିଛି police. Bureau report, J news live.